प्रतिवर्ष भली चलित वर्ष पुणी नीलगिरी को प्रवेश कले झारखंड हाथीपल झारखंड दलमा जंगल आसीथिबा एही हाथीपल मयूरभंज पर बालेश्वर जिला नीलगिरी रेंजर दुर्गादेवी सोनती पुंदाल काठपाल पाटणा पर अयोध्या गोपालपुर रास्ता अतिक्रम कर गोपालपुर संरक्षित जंगल को प्रवेश कर हाथीपल में पांचटी दंता और सतट छुआ समेत मोट 42 हाथी अच्छा आसवा रास्त व्यापक धान फसल नष्ट कर देखा मिली सुरक्षा दृष्टि बालेश्वर डीएफओ विश्वराज पंडा निर्देश में नीलगिरी रेंजर मनुआर खान समेत बहु फॉरेस्टर गार्ड और सबुज बाहन उपस्थित रही हाथीपल को नियंत्रण करुछन्ते तबे हाथीपल आगमन जो चाषी कूल तथा नीलगिरी वनांचलवासी भयभीत हो पड़ता देखा मिली पुणी आउ एक हाथीपल नीलगिरी मुहां होता बेले हाथीपल गतिपथ देखि घोड़ाइबार कार्यक्रम नीलगिरी रेंजर मनुआर खान इन अधिक आलोचना आम सहित बालेश्वर आम प्रतिनिधि प्रकाश जोड़ी रही प्रकाश पुणी थे से ही हाथी उत्पात अर्थात पुणी थे गाँ मुआ होती हाथीपल से पुणी नीलगिरी आड़ को हाथीपल मुहांती कि जानकु चाहेबू वर्तमान समय वन विभाग पक्षर घोड़ाइबा उद्यम जारी रही बर्तमान हाथीपल को घोड़ाई जा सारी और सहित जानकु चाहेबू जेहेतु क्षय क्षति अनेक किसी धान फसल नष्ट से नहीं कौन संपूर्ण बरणी र देखो माधुरी ये जो झारखंड हाथीपल प्रति वर्ष नवंबर मास हेले जेतेले हाथीपल झारखंड रु आसी नीलगिरी अंचले पहुंचाती जो चित्र मु ज्ञानरंजन कहि देखा पाए ये देखंतु हाथी रे ये सही पादचिन्ह जो जो गोपालपुर रास्ता कथा कहउची ए जो हाथी ए जो गोपालपुर रास्ता पर आमे अछु जो जगह रे की माने चास चासी करिथाय ए रास्ता पार हे की से माने आपण देखुचंती से माने जो पाखर थिबा ए जो गोपालपुर जंगल मु चित्र जो देखउची ए गोपालपुर जंगल ने बर्तन हाथीपल जो पखा पके 42 टी हाथी आछंती ए गोपालपुर जंगल किंतु जीवा बाटे जो धान फसल गुड़िक व्यापक दली चकड़ी नष्ट कर सबुठ बर्तमान पर्यटन जहाँ खुशी कथा जेहेतु हाथी पलक पांचटी दंता और सतट छुआ हाथी अच्छा से जीवा बाटे जो परिमाण में पूर्व वर्ष क्षय क्षति करते बर्तमान पर्यटन से क्षय क्षति ना तथा आप देखुं ये जो चित्र देखते धान संपूर्ण कंचा रही हाथी पल जा रास्ता गुड़िक देखू कौ भाव दली चकड़ी मकर धान गुड़िक नष्ट कर तो एने की आपण मध्ये देखुछन्ते ज्ञानरंजन कहि देखापी बर्तमान धान कंचा थिले मध्ये जो चाषी गुड़िक अच्छा सेमाने सेमाने को धान को बर्तमान काटि नउछन्ति काहेकि ना हाथी बोल पुणे बाटे फेरिबे कोठा कोठी भय रहुछि लोकों मनरे चाषी कुलों मनरे मध्ये भय रहुछि काहेकि ना से ही रास्ता दे जाते हाथी पल और पुणि थे फेर नहीं आशा आशंका देखा जो कि चाषी मैंने व्यस्त बिव्रत हो वर्तमान समय धान फसल काटि नहीं किंतु गोटे बड़ कथ आसूँ कहीं गाँड को मुआ होती हाथी पल बारंबार एभली अघटन घटू बारंबार एभली आशंका देखादे हाथी पल मैंने गाँ मुहां प्रकृत में जंगल से भाई कौन सुरक्षा व्यवस्था ठीक भाव में करना ना कौन असुविधा रोचे प्रकाश जानकु चाहबू सबूत आम देखीछ प्रत्येक थर ए प्रत्येक वर्ष प्रत्येक मासर आम देखीछू विभिन्न स्थान को हाथी पल मैंने मुहां प्रकृत में गाँड को कहीं हाथी पल मुहां कौटना कौटी जंगल से सुरक्षा व्यवस्था को सठिक भाव में त्वरान्वित करना कि निश्चित भाव माधुरी आम से कथा कहीपर जेहेतु हाथी मैंने जंगल रुहत जंगल से सुरक्षा बर्तन से असुरक्षित निश्चित मनुंच कहीं जेहेतु से खाद्य अन्वेषण में गोटे राज्य को अन्य राज्य को गोटे जिले में अन्य जिला को जाऊँच कौटना कौटी निश्चित भाव से सुरक्षित नुहतर खाद्य अभाव देखा जो से प्रत वर्ष जमी नीलगिरी को पाखापाखी 10 वर्ष हम ये जो झारखंड हाथी पल एथर पाखापाखी 42 टी आउ गोटे हाथी पल जैक बर्तमान झारखंड रु नीलगिरी मुआ होती पाखापाखी से 60 ऊर्ध हाथी थी सूचना मिली तो से खाद्य अन्वेषण में ही आसी था प्रत्येक वर्ष नवेम्बर मस हेले जितेबाला धान अमल टाइम हुए से जानते से हिसाब से खाद्य अन्वेषण सुदूर झारखंड रु पलि नीलगिरी को तो से जो वन विभाग पक्षर जो व्यापक व्यवस्था करता कौ भाव जो मैंने हाथी आसबे से किभरी से जंगल अधिक सृष्टि करें खाद्य अभाव केमी हम ना से जंगल छाड़ी कौ भाव गाँ मुआ हे ना एक वन विभाग दृष्टि दरकार जहाँ फल हाथी मैंने जंगल बाहर को आसते ना कि से सब जेहेतु कर हाथी मैंने बाहर की बाहर जंगल बाहर की गाँ मुहां नीलगिरी पूर्व वर्ष दीर्घ वर्ष पूर्व जो वर्ष रही सेगुड़ी मैं व्यापक क्षय क्षति करती और घर द्वार भांगती मनीष धन जीवन मैंने हानि हुए मनीष मृत्यु मुखर पड़ती प्रथम आम आलोचना कर आम सहित अच्छा हाथी ओतप्रोत भाव जड़ित हाथी गतिविधि पूरा तीक्षण नजर रखती हाथी कौट खाइले सब सूचना दिखती
ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସାର୍ କ'ଣ କହିବେ, ହାଲି ହାତୀ କାଲି କେତେବେଳେ ଏବେ ଯୋଉ ଗୋପାଳପୁର ରାସ୍ତା ପାର ହେଲେ ଏବଂ କେତେ ଫସଲ କ୍ଷୟକ୍ଷତି କରିଛନ୍ତି? ହାତୀ କାହିଁକି ମୁଖ୍ୟତଃ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲରୁ ବାହାରି? ହାତୀ କାଲି ତ 4:20 ଭିତରେ ପାରିଛନ୍ତି ଭୁର ଭୁର, ଆଉ ହାତୀ ଗୁଡ଼ିକ ଆସୁଛନ୍ତି ପ୍ରତ୍ୟେକ ବର୍ଷ ଖାଇବା ପାଇଁ ସେଠି କିଛି ପାଉନାହାନ୍ତି, ଯାହାଫଳରେ ଏଠି ଆସିକି ଫସଲ ନଷ୍ଟ କରୁଛନ୍ତି। ହାତୀ ଯଦି ଆର କିଛି ପ୍ରତିବାଦ ନ କରାଯିବ ତାହେଲେ ଗାଁ ଲୋକ ଉତ୍ତ୍ୟକ୍ତ ହୋଇ ଜନ ଆନ୍ଦୋଳନ କରିବେ, ଯାହାଫଳରେ କ୍ଷୟକ୍ଷତିଟାକୁ କିଛି ଭରଣ କରୁନାହିଁ ସରକାର, ମାନେ ଲାଭ ଅନ୍ୟ ଲୋକ ପାଇଯାଉଛନ୍ତି, କିଛି ସଠିକ ଚାଷୀ ପାଉନାହିଁ। ହାତୀ କାହିଁକି ଆସୁଛନ୍ତି? ସରକାରଙ୍କ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯିବା କଥା, ଯେମିତି ହାତୀ ଜଙ୍ଗଲରୁ ବାହାରକୁ ବାହାରିକି ଗାଁକୁ ନ ଆସିବ, ସେ ବ୍ୟବସ୍ଥା ସବୁ କରିବା କଥା ସରକାର? ସରକାର ଆଜ୍ଞା କିଛି କରୁନାହାନ୍ତି, ଗାତ ଫାତ ସବୁ ପୋତି ଗଲାଣି, ତାର ଜାଲି ଯେ ଦିଆହେଲା ସବୁ ଛିଡ଼ିକି ଲୋକ ନେଇଗଲେ, ଯାହାଫଳରେ ହାତୀ ବନ ଭିତରେ ରହୁନାହାନ୍ତି, ପଳେଇ ଆସୁଛନ୍ତି। ଆଉ ମାଧୁରୀ ଆହୁରି ମଧ୍ୟ ଅଛନ୍ତି ଯେ କି ସେ ହାତୀ ଉପରେ ନଜର ମଧ୍ୟ ରଖନ୍ତି ଏବଂ କ୍ଷୟକ୍ଷତି ଯୋଉ ହେଇଛି ଚାଷ ଉପରେ ସେ କଥା ଉପରେ ମଧ୍ୟ ଜାଣିବା। ଆଜ୍ଞା କେତେ ଏପଟ ଯୋଉ ହେଇଛି ହାତୀ କାଲି ଆସିଲେ ପାଖାପାଖି 42 ଯୋଉ ହାତୀ ଆସୁଛନ୍ତି, ଆପଣଙ୍କ ଅଞ୍ଚଳରେ କେତେ ବର୍ତ୍ତମାନ ଧାନର କ୍ଷୟକ୍ଷତି ସବୁ ହେଇଛି? ଏକର ଏକର ଧାନ ବର୍ତ୍ତମାନ ନଷ୍ଟ ହେଇଛି, ଯାହାକି ଆକଳନ କଲେ ସରକାରଙ୍କର ଯେଉଁ କ୍ଷତି ଦିଆହଉଛି କ୍ଷତିପୂରଣ, ତାହା ସମୁଦ୍ରକୁ ଶଙ୍ଖେ, କିଛି ନୁହଁ। ସିଏ ଆସିବେ, ସିଏ ତାଙ୍କର କାଗଜପତ୍ରରେ ଦେଖାଇଦେବ ତୁମର ଏତିକି ନଷ୍ଟ ହେଇଯାଇଛି, ମାର ଦସ୍ତଖତ ମାର, ଯେ ଆମର ଯେଉଁ ଫର୍ମ ବି ପୂରଣ କରାହେଉଛି ସେ ଫର୍ମର ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ନେଇକି ହୁଏନି, ତୁମେ ମାରି ଆଣ ଦସ୍ତଖତ, ପଇସା ନିଅ। ଯଦି ଆମର 10,000 କି 15,000 ଟଙ୍କାର କ୍ଷତି ହେଇଥିବ ଆମକୁ ଦିଆହେଉଛି ସମୁଦାୟ 1,000 ଟଙ୍କା। ଏହିଭଳି ମାନେ ବନ ବିଭାଗର ଦାୟିତ୍ୱହୀନତା ପାଇଁ ଏକର ଏକର ମାନେ ଜମି ନଷ୍ଟ ହେଉଛି। ହାତୀମାନଙ୍କୁ ରଖିବା ପାଇଁ ସେ ଯୋଉ ବ୍ୟବସ୍ଥା କରିବା କଥା ସରକାର, କେମିତି ଜଙ୍ଗଲରୁ ହାତୀ ବାହାରକୁ ବାହାରିବେ ନାହିଁ, ଗାଁ ମୁହାଁ ହେବେ ନାହିଁ, ଲୋକଙ୍କ ଧନ ଜୀବନ ହାନି କରିବେ ନାହିଁ, ଚାଷ ନଷ୍ଟ କରିବେ ନାହିଁ, ଏସବୁ କଥା ମଧ୍ୟ ସରକାର ବୁଝିବା ଦରକାର, ବନ ମଧ୍ୟ ବୁଝିବା ଦରକାର, ସେସବୁ କରାଯାଉଛି ନା ନାହିଁ? ସେ ବନ ବିଭାଗ ବର୍ତ୍ତମାନ ମାଲେମାଲ, କିନ୍ତୁ ଚାଷୀ ହଇରାଣ ହେଉଛି। ଯେତିକି ଟଙ୍କା ଅଛି ତାର ଯଦି ସଠିକ୍ ମୂଲ୍ୟାୟନ ହେଇକି ସଠିକ୍ ଉପାୟରେ ଯଦି ତାକୁ ବିନିଯୋଗ କରାଯାଇପାରନ୍ତା, ତାହେଲେ ହାତୀ ତାଙ୍କର ଜଙ୍ଗଲ ମଧ୍ୟ ରୁହନ୍ତେ ବା ଜନବସତି ମୁହାଁ ହୁଅନ୍ତେ ନାହିଁ, ସୁରକ୍ଷିତ ରୁହନ୍ତେ ଲୋକମାନେ। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି, କେଉଁଠି ଡ୍ରେନ୍ ପୋତିଗଲାଣି, କିଛି ମାନେ ତାଙ୍କର ଗୋଟେ ଅଟକଳ କରିବା, ଏଇଭଳିଆ କଲେ ଏଇଭଳିଆ ହବ, ସେଭଳି ସେମାନେ ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ତାଡ଼ି ପକେଇଲେ ଡ୍ରୁଜର ଆଣିକିନି JCP ଆଣିକିନି ସିଏ 3 ଦିନ ପରେ ପୋତି ଯାଇଥିବ, ହାତୀ ପୁଣି ଜନବସତି ମୁହାଁ ହେବେ, ଧାନ ଗଛକୁ ନଷ୍ଟ କରୁଥିବେ, ଲୋକଙ୍କର କ୍ଷତି ହେଉଥିବ, ଇଏ ଚିର ନିଦ୍ରାରେ ଶୋଇଥିବେ। ନିଶ୍ଚିତ ଭାବେ ଗୋଟେ ସାଂଘାତିକ ଅଭିଯୋଗ ବା ଗୁରୁତର ଅଭିଯୋଗ ମାଧ୍ୟମରେ ଆପଣ ଶୁଣୁଥିଲେ ଯୋଉ ସ୍ଥାନୀୟ ବାସିନ୍ଦା କଥା, ହାତୀ ଯେତେବେଳେ ଆସୁଛନ୍ତି ତ ବନ ବିଭାଗ ଯୋଉ ହିସାବର ସଚେତନ ହେବା କଥା, ଯୋଉ ବିଭାଗର ସଠିକ୍ ମୂଲ୍ୟାୟନ କରି ଲୋକମାନଙ୍କୁ କ୍ଷତିପୂରଣ ଦେବା କଥା, ଯାହା କିଛି ଗୋଟେ ପ୍ଲାନିଂ କରି ଯୋଉଭଳି ହାତୀ ଜନବସତି ମୁହାଁ ନ ହେବେ ବା କେମିତି ଜଙ୍ଗଲ ହାତୀ ଯୋଉ ଗାଁ ମୁହାଁ ନ ହେବେ ସେଥିପ୍ରତି ସୂଚିତ କିଛି ପ୍ଲାନ୍ କରୁନାହିଁ, କେବଳ ସେ ଘରେ ବସିକି ଯୋଉ କହୁଥିଲେ ଯୋଉଭଳିଆ, ବନ ବିଭାଗ ମାନେ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, କାହିଁକି ନା ପୂର୍ବରୁ ଆମେ ମଧ୍ୟ କହିଥିଲୁ, ଗାଁ ମାନେ ଲୋକମାନେ ଅଭିଯୋଗ ମଧ୍ୟ କରିଥିଲେ କି ଯେତେବେଳେ ହାତୀ ଆସନ୍ତି ସେମାନେ ଭାବନ୍ତି ଏଟା ଗୋଟେ ତାଙ୍କ ପାଇଁ ସୁଯୋଗ, କାହିଁକି ନା ହାତୀ ଆସିଲେ ବିଭିନ୍ନ ଉପାୟରେ ଯୋଉ ବାଣ ବା ବାଜା ଏବଂ ତା ସହିତ ଟାୟାର ଏସବୁ ଯେତେବେଳେ ସେମାନେ କିଣାକିଣି କରନ୍ତି ତା ଦେହରେ ବ୍ୟାପକ ହେରଫେର ମଧ୍ୟ ହୁଏ, କାହିଁକିନା ଯେତିକି ପରିମାଣରେ ସଠିକ୍ ପରିମାଣରେ ସେମାନେ କିଣନ୍ତି ତାଠାରୁ ଅଧିକ ବିଲ୍ ବୃଦ୍ଧି କରନ୍ତି ଗ୍ରାମବାସୀମାନେ ଅଧିକ କରୁଛନ୍ତି। ବର୍ତ୍ତମାନ ସେ ଭାଇ ଯୋଉ ଅଭିଯୋଗ କଲେ ସେଇଆ ମଧ୍ୟ ହେଉଛି, କାହିଁକିନା ଯେତେବେଳେ ହାତୀ ଆସିବେ ସେମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ, କିଭଳି ଭାବରେ ଆମେ ଅର୍ଥ ଆମେ ଲୁଟିବା, ତ ଯଦି ସେଇ ପଇସାକୁ ଲୋକମାନଙ୍କ ପାଇଁ ଏବଂ ହାତୀର ସୁରକ୍ଷା ପାଇଁ ହାତୀମାନଙ୍କ ପାଇଁ ବ୍ୟବହାର କରାଯାଏ ନିଶ୍ଚିତ ଭାବେ ଲୋକମାନେ ଉପକୃତ ହୁଅନ୍ତେ, ତାହା କିନ୍ତୁ ବନ ବିଭାଗ କରୁନାହିଁ। ବର୍ତ୍ତମାନ ମଧ୍ୟ ଆମେ ଯାହା ଦେଖୁଛୁ ଯୋଉ ଗୋପାଳପୁର ଜଙ୍ଗଲ ଆମେ ଯୋଉ ପଛପଟେ ଅଛି ଦେଖୁଛୁ, ସେ ଜଙ୍ଗଲରେ ଯୋଉ ହାତୀମାନେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହାତୀଙ୍କର ଗତିବିଧି ଉପରେ କେବଳ ନଜର ରଖିଥିବା କଥା କୁହାଯାଉଛି, ଯୋଉ 42 ହାତୀ ଆସିଛନ୍ତି କେବଳ ନଜର ରଖାଯାଇଛି, ଆମେ ଯୋଉ କଥା ସୂଚନା ଦେଉଛୁ ଦିନରେ ହାତୀ ଯେତେବେଳେ ଆସନ୍ତି ଜଙ୍ଗଲ ମଧ୍ୟ ରୁହନ୍ତି, ଅପରାହ୍ନ ପାଖାପାଖି 3-4 ପରେ ହାତୀ ଜନବସତି ମୁହାଁ ହୁଅନ୍ତି ବା ଧାନ କ୍ଷେତକୁ ସେମାନେ ଆସନ୍ତି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ତାଙ୍କୁ ଦେଖିବା ପାଇଁ ଯାଆନ୍ତି ବା ଲୋକମାନେ ହାତୀମାନଙ୍କୁ ବିରକ୍ତି କରନ୍ତି, ତ ସେତେବେଳେ ହାତୀ ତାର ତାଣ୍ଡବ ମଚାଏ ଏବଂ ବିଭିନ୍ନ ପ୍ରକାର କେଉଁଠି ଲୋକଙ୍କର ଧନ ଜୀବନ ନିଏ, ସେ କେଉଁଠି ବ୍ୟାପକ ଫସଲ ନଷ୍ଟ କରେ, ଏଇଭଳି ଭାବେ କରୁଛି। ସେଥିପାଇଁ କିଛି ବର୍ଷ ପୂର୍ବରୁ ଆପଣ ଦେଖିବେ ନୀଳଗିରି ଅଞ୍ଚଳର ଯେଉଁ ବନ୍ୟାଞ୍ଚଳ ସବୁ ରହିଛି ସେ ଅଞ୍ଚଳରେ ଟ୍ରେଞ୍ଚ ଖୋଳାଯାଇଥିଲା ଏବଂ ସଦାର ଫେନ୍ସିଂ ଦିଆଯାଇଥିଲା, ଯେଉଁଗୁଡ଼ିକ କି ଆଜି ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ ଯେଉଁଗୁଡ଼ିକ କି ଅନେକ ଜାଗାରେ ଭାଙ୍ଗିରୁଜି ଗଲାଣି, ଟ୍ରେଞ୍ଚ ମଧ୍ୟ ପୋତି ଗଲାଣି, ଫଳରେ ହାତୀ ଜନବସତି ମୁହାଁ ହେଉଛନ୍ତି, ହାତୀ ଆଉ ମଣିଷଙ୍କ ଭିତରେ ଚାଲୁଛି ଲଢେଇ, କେଉଁଠି କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ମରୁଛି, କିନ୍ତୁ ବନ ବିଭାଗ ଏହାକୁ ନେଇ କୌଣସି ପ୍ରକାର ସୂଚିତ ପ୍ରକଳ୍ପ ବା କୌଣସି ସୂଚିତ ଯୋଜନା କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମାଧୁରୀ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବାଲେଶ୍ୱରରେ ପୁଣି ଥରେ ଝାଡ଼ଖଣ୍ଡୀ ହାତୀପଲଙ୍କର ଦେଖିବାକୁ ମିଳିଛି, କିନ୍ତୁ ଏଠାରେ ପ୍ରଶ୍ନ ଆସୁଛି, ଗାଁ ମୁହାଁ ଅର୍ଥାତ୍ ଜନବସତି ମୁହାଁ ହେଉଛନ୍ତି ହାତୀପଲ, ଏଠାରେ ମଣିଷ ଆଉ ହାତୀ ମଧ୍ୟ ମୁହାଁମୁହିଁ ହେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବନ ବିଭାଗ ଏଠାରେ ଫେଲ୍ ମାରିଛି। ବନ ବିଭାଗ ସେଭଳି ସଚେତନ ନାହିଁ, ଅର୍ଥାତ୍ ବନ ବିଭାଗର ସେଭଳି ଦୃଷ୍ଟି ପଡ଼ୁନାହିଁ, ଯେଉଁଥିପାଇଁ କି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି।